ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ଆମ ଦୁନିଆରେ ଜଣକଠୁ ଜଣେ ଭଳି ମହାନ ବ୍ୟକ୍ତି ଅଛନ୍ତି ଆଜ୍ଞା, କିନ୍ତୁ ଆମ ଓଡିଶା ମଧ୍ୟକୁ ଟ୍ୟାଲେଣ୍ଟ କିଛି ଅଲଗା। ଜଣେ ମଉସା କାଲି ଖରାବେଳେ ଚିକେନ ଆଉ ଘରର ସଉଦା କିଣିବା ପାଇଁ ଆସିଲେ। ଆସିବା ବାଟରେ ଜଷ୍ଟ ଖାଲି ଟିକେ ମାରିଦେଲେ ଆଉ ଜଷ୍ଟ ଖାଲି ଟିକେ ମାରିଲା ପରେ ସିଧା ଆସି ଗାଡି ପୁରା ରାସ୍ତା ମଝିରେ ଲାଗିଲା, ଷ୍ଟାଣ୍ଡ ମରା ହେଲା, ପୁରା ମହାରାଜ ଭଳିଆ ଆରାମସେ ଶୋଇଲେ। ଖାଲି ଟିକେ ଜଷ୍ଟ ଟିକେ ମାରି ସାରିଲା ପରେ ନା ଘରର ଚିନ୍ତା ଅଛି, ନା ଗାଡି ମୋଟର ଭୟ ଅଛି, ଘରେ ଛାଡି ଚିକେନ ଅପେକ୍ଷା କରିଛି। ଭାଇ ମୋର କିନ୍ତୁ ପୁରା ସ୍ୱର୍ଗ ସୁଖ ନଉଛି ଏଠି ହେଲା। ସେଥିପାଇଁ କହୁଛି ନିଶା କର, ହେଲେ ଏମିତି ନୁହେଁ ଯୋଉଠି ଗାଡି, ନିଜର ସ୍ୱାଭିମାନ, ଚିକେନ ରାସ୍ତାରେ ହିଁ ନିଲାମ ହେଇଯିବ। ସେ ନିଶାର ଲାଭ କଣ ଭାଇ? ରହିଲି, ଜୟ ଜଗନ୍ନାଥ। ଯଦି କେବେ ଯିବି ମରି ନବ ନାହିଁ ମତେ ମଶାଣି, ନବ ମତେ କାଉଣ୍ଟର ପାଖେ।